ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏଇ ମହାମାରୀ ସମୟରେ ମଦ ଦୀପେ ମାରିଦେଲେ କରୋନା ଛାଡ଼ିଯିବ, ତ ଆପଣଙ୍କ ମନରେ ଏମିତି କିଛି ଚିନ୍ତାଧାରା ଅଛି କି? ତ ସେ କଥା ଟୋଟାଲି ଭୁଲି ଯାଆନ୍ତୁ, କାହିଁକି ନା ମଦ ପିଇବା ଦ୍ୱାରା କେବେ ବି କରୋନା ଯାଇନଥାଏ। ତା ଫଳରେ କ'ଣ ହେଇଥାଏ ନା, କରୋନା ଆପଣଙ୍କୁ ନିମନ୍ତ୍ରଣ କରି ହିଁ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛି, ଲକଡାଉନ୍ ପୂର୍ବ ଚିତ୍ର ଏଇଟା। ଲକଡାଉନ୍ ହେବା ପୂର୍ବରୁ ଯେତେବେଳେ ମଦ ଦୋକାନ ଖୋଲା ଥିଲା, ସେତେବେଳେ ପେଟି ପେଟି ମଦ ଲୋକ ବହି ନେଉଯାଉଥିଲେ, ଷ୍ଟକ୍ କରିକି ରଖିଦେବେ, ନାହିଁ ସେମାନେ ପିଇବେ ଆରାମସେ, ମାନେ ଲକଡାଉନ୍ଟାକୁ ଏନ୍ଜୟ କରିବେ। ଦେଖନ୍ତୁ, ଆପଣ ଲକଡାଉନ୍ରେ ଟେନସନ୍ ଫ୍ରି ରୁହନ୍ତୁ, ଟେନସନ୍ ଫ୍ରି ରହିବା ବି ଦରକାର, କିନ୍ତୁ ଆପଣ ଭାବୁଛନ୍ତି କି ନାହିଁ ମଦ ପିଇ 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 ଦେଲେ ଆମର ସବୁକିଛି କରୋନା ରୋଗ ଛାଡ଼ିଯିବ ଆଉ କରୋନା କେବେ ବି ମାଡ଼ି ବସିବନି। ଏଇଟା ଟୋଟାଲି ମିଛ କଥା, ଲୋକଙ୍କର ଏଇଟା ଗୋଟେ ଫାଙ୍କା ଆବାଜ। ଲୋକମାନେ କିଛି ବାହାନା ଖୋଜନ୍ତି ମଦ ପିଇବା ପାଇଁ, ତ ଗାଁ କଥା କହିବା, ସହର କଥା କହିବା, ସବୁଆଡ଼େ ଯେହେତୁ ଲକଡାଉନ୍, ଲୋକ ବହୁତ ଟାଇମ୍ ଫ୍ରି ରହୁଛନ୍ତି, ତ ଗ୍ରୁପ୍ ବନାଉଛନ୍ତି, ଗ୍ରୁପ୍ରେ ସାମାଜିକ ଦୂରତା ବି ଟୋଟାଲ୍ ମାନୁନାହାନ୍ତି, ମଦ ପିଇ ଚାଲିଛନ୍ତି, ଯାହାଫଳରେ ସେମାନେ ଆମନ୍ତ୍ରଣ କରୁଛନ୍ତି କରୋନାକୁ। ଯଦି ଆପଣ ସାଙ୍ଗସାଥି ସହିତ ଗ୍ରୁପ୍ ହୋଇକି ମଦ ପିଉଛନ୍ତି, ତ ତା ଭିତରୁ କାହାକୁ ବି ଜଣକୁ ମେ ବି ହେଇଥାଇପାରେ, ତ କହି ହେଉନାହିଁ, ତ ତାଙ୍କ ପାଖରୁ ଭାଇରସ୍ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ଆପଣ ଗ୍ରୁପ୍ରେ ମଦ ପିଇଲେ, ମଜାମସ୍ତି କଲେ, ସାମାଜିକ ଦୂରତା ମାନିଲେନି କି ମାସ୍କ ବି ପିନ୍ଧିଲେନି, ତ ତାହାଦ୍ୱାରା କ'ଣ ହେଲା, ଆପଣ ମଦ ପିଇଲେ, ମଦ ପିଇ ସାରିଲା ପରେ ଆପଣଙ୍କର ସେଇଟା ମାନେ ଭାଇରସ୍ଟା ଆପଣଙ୍କ ପାଖକୁ ଆସିଲା, ଯାହା ଦେହରେ ଆପଣଙ୍କ ସାଙ୍ଗସାଥି ଯାହା ପାଖରେ ବି ଥାଉ, ଆସିଲା ଫଳରେ ଆପଣଙ୍କୁ ତାପରେ ଷ୍ଟାର୍ଟ ହୋଇଗଲା ଭାଇରସ୍। ତାପରେ କହିବି ବର୍ତ୍ତମାନ ଗାଁ କଥା କହିବି କି ସହର କଥା କହିବି, ବର୍ତ୍ତମାନ ଲକଡାଉନ୍ ରହିଛି, ଲକଡାଉନ୍ରେ କେଉଁଠି ସବୁଆଡ଼େ ମଦ ଦୋକାନ ବନ୍ଦ ଅଛି, ତ ଯାହା ବି ଯିଏ ଯେତିକି ଷ୍ଟକ୍ ନେଇଥିଲା, ତ ସେମାନେ ସବୁ ପିଇ ପାଇ ଦେଇ ପିଇକି ସାରି ସାରିଲେଣି ଅଲରେଡ଼ି, କାରଣ ମଦ ଯେଉଁ ଷ୍ଟକ୍ କରି ରଖୁଛନ୍ତି, ନାହିଁ ଆମେ ମାସେ ପାଇଁ ପିଇବା କି ଦୁଇ ମାସ ପାଇଁ ପିଇବା, ସପ୍ତାହରେ ଥରେ ପିଇବା, ସେମିତି କରୁନାହାନ୍ତି, ଅଛି ମାନେ ପୁରା ପିଇ ଚାଲିଛନ୍ତି, କଣ୍ଟିନ୍ୟୁ ପିଇ ପିଇ ସାରିଦେଲେ, ତ ସବୁ ସରିଗଲା। ସରିଗଲା ପରେ ନେକ୍ସଟ ମଦ ଆସିବ କେଉଁଠୁ, ଗାଁରେ କିଛି ଚାଲିଛି ଛୁଟକୁଟିଆ ମଦ ଦୋକାନ, ଯେଉଁଥିରେ ବହୁତ ପ୍ରକାର ମାନେ ବିଷାକ୍ତ ମଦ ଆମେ କହିପାରିବା, ତ ସେମାନେ ୱେ ତାଙ୍କର ଯେଉଁ ମଦ ତିଆରିର ୱେଟା ସେମାନଙ୍କୁ ଜଣା ଅଛି କି ନାହିଁ ସେମାନଙ୍କୁ ହିଁ ଜଣା, କାରଣ ସେମାନେ ଯେଉଁ ଟାଇପ୍ରେ ମଦ ବିକ୍ରି କରୁଛନ୍ତି ସେଇଟା ବହୁତ ବିଷାକ୍ତ ହେଉଛି, ଲୋକ ପିଇବା ଦ୍ୱାରା ତାଙ୍କର ଛାତି ଫାତି ଜଳିଯିବା କି କେତେ ବହୁତ ଟାଇମ୍ରେ ମୃତ୍ୟୁବରଣ କରିବା ବି ଆପଣ ନଜରକୁ ଆସିଛି, ଆପଣ ଜାଣିଥିବେ। ତେଣୁ ଗାଁରେ ଯେଉଁ ମଦ ତିଆରି ହେଉଛି, ତ ସେଇ ମଦ ପିଇବା ଦ୍ୱାରା ଗାଁରେ ବହୁତ ପ୍ରକାର ମଦ ଏମିତି ଅଛି, ତ ସେଇ ମଦ ଇମ୍ୟୁନିଟିଟାକୁ ମାନେ ଟୋଟାଲି ମାନେ ଇମ୍ୟୁନିଟି ଉପରେ ପ୍ରଭାବ ପକାଉଛି, ଇମ୍ୟୁନିଟି ବଢ଼େଇବାକୁ ଦେଉନାହିଁ, ଯାହାଫଳରେ ଜଣେ ଲୋକ ୱିକ୍ ହେଇଯାଉଛି। ୱିକ୍ ହେଇସାରିଲା ପରେ ବର୍ତ୍ତମାନ ରହିଛି କରୋନା ଭାଇରସ୍, ଯେଉଁ ଭାଇରସ୍ ପ୍ରତ୍ୟେକ ଟାଇମ୍ ପ୍ରତ୍ୟେକ ମିନିଟ୍ ପ୍ରତ୍ୟେକ ସେକେଣ୍ଡରେ ଆମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ତ ଯେତେବେଳେ ଇମ୍ୟୁନିଟି କମିଗଲା, ତ ସେଇ ଟାଇମ୍ରେ ଭାଇରସ୍ ଆସିଲା ଆମ ଦେହକୁ, ଯାହାଫଳରେ କରୋନାକୁ ଆମେ ନିମନ୍ତ୍ରଣ କରିକି ଆଣୁଛେ, ମଦ ପିଇବା ଦ୍ୱାରା କରୋନାକୁ ନିମନ୍ତ୍ରଣ କରିକି ଆଣୁଛେ। ପ୍ରଥମେ ତ ଗ୍ରୁପ୍ ବନିକି ସାଙ୍ଗସାଥି ସହିତ ପିଇଲେ, ତାପରେ ଆମ ଦେହ ଖରାପ ହେଲା, ଦେହ ଖରାପ ହେଇକି ଇମ୍ୟୁନିଟି ପାୱାର କମିଲା, କମିଲା ପରେ ତ କରୋନା ଭାଇରସ୍ ସେଇଠି ହିଁ ଆଟାକ୍ କଲା ଆମକୁ। ତ ବର୍ତ୍ତମାନ ସମୟରେ ଆମେ କ'ଣ କରିବା ଦରକାର, ଆମର ଇମ୍ୟୁନିଟି କେମିତି ଷ୍ଟ୍ରଙ୍ଗ କରିବା ଦରକାର, ଭଲ ଖାଦ୍ୟ ଖାଇବା ଦରକାର, ତେଣୁ ମଦରେ ତ ସେମିତି କିଛି ଭଲ ହିଁ ନାହିଁ କହିବାକୁ ଗଲେ, ତ ଆପଣ ଏହି ସମୟରେ ଯଥାସମ୍ଭବ ଚେଷ୍ଟା କରନ୍ତୁ ମଦ ନ ପିଇବା ପାଇଁ।